ଏ ଦୁଇ ଜଣଙ୍କୁ ଭଲକି ଚିହ୍ନିଥାନ୍ତୁ। ଏ ଦୁଇ ଜଣ ହୁଅନ୍ତି ଆର୍ଏକ୍ସ ଇଣ୍ଡିଆ ନାମରେ ଗୋଟେ କମ୍ପାନୀ ତିଆରି କରିଥିଲେ। ରାଇଜନ୍ ଏକ୍ସ ସଲ୍ୟୁସନ୍ ବୋଲି ତାଙ୍କର ସିଷ୍ଟମ୍ ଥିଲା। ସେଥିରେ ସିଏ ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ଠକି ନେଇଛନ୍ତି। ଆଉ ଏବେ ପଇସା ମାଗିଲା କଥା କହିଲେ ଧମକ ଦେଉଛନ୍ତି, ମାରିବା ପାଇଁ ଧମକ ଦେଉଛନ୍ତି ଏବଂ ପୋଲିସକି ଜଣାଇଲା ପରେ ମଧ୍ୟ ତାଙ୍କର କିଛି ରିପ୍ଲାଏ କିଛି ମିଳୁନାହିଁ। ଏଇ ଦୁଇ ଜଣ ବାଦେ ସେ ଆର ଫଟୋରେ ଆଉ ଜଣେ ପିଲା ମଧ୍ୟ ଅଛି, ତା ନାଁ ହେଉଛି ନାରାୟଣ ସାହୁ। ସିଏ ହେଉଛି ଏ ଦୁଇ ଜଣଙ୍କ ଠିକଣା ଭଲସେ ଜାଣିଛି, କିନ୍ତୁ କେବେ କାହାକୁ କୁହେ ନାହିଁ। ସିଏ ହେଉଛି ତାଙ୍କର ପୁରା ଅତି ଇଏ, ମାନେ ନିଜର ପିଲା। ସେ ତାକୁ ଧରିଲେ ହିଁ ସବୁ ଜିନିଷ ଧରିପାରିବ। ଏବଂ ଏହାକୁ ମଧ୍ୟ ବରଗଡ଼ ପୋଲିସ ମଧ୍ୟ ଗୋଟେ ଥର ଆଟେମ୍ପ୍ଟ ନେଇଥିଲା। ତାପରେ ଦୁଇ ଜଣ ଯେଉଁ ଫେରାର ହେଇଯାଇଛନ୍ତି, ଏବେ ମିଳୁନାହାନ୍ତି। ଏଥିରେ ତାଙ୍କ ବାପା ଭାଇ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଦେବାଶିଷ ବେହେରାଙ୍କ ବାପା ଭାଇ ଏବଂ ଭାଗ୍ୟଶ୍ରୀ ମଲ୍ଲିକଙ୍କ ବାପା ଭାଇ ମଧ୍ୟ ସମ୍ପୃକ୍ତ। ଯଦି ଆପଣଙ୍କର ପଇସା କିଛି କମ୍ପାନୀରେ ଲାଗିଥାଏ, ଯଦି ଜାଣୁଛନ୍ତି ଯେ, ତ ଆପଣ ତୁରନ୍ତ ଯାଇ ବରଗଡ଼ ଥାନାରେ ଏତଲା ଦିଅନ୍ତୁ। ଏହା ପାଇଁ ବରଗଡ଼ ଥାନା ନିଜେ ଆଇଆଇସି ମଧ୍ୟ ଚାହୁଁଛନ୍ତି ଆହୁରି କିଛି କେସ୍ ଦେବା ପାଇଁକା। ତେଣୁ ଆପଣ ଯଦି କେସ୍ ଥାଏ, ତ ତୁରନ୍ତ ନେଇ ବରଗଡ଼ ଥାନାରେ ଦିଅନ୍ତୁ।